ମାଲକାନଗିରି ଜିଲ୍ଲା ଗସ୍ତରେ ଭିକେ ପାଣ୍ଡିଆନଙ୍କ ସମେତ ବରିଷ୍ଠ ଅଧିକାରୀ ଏକେ ମୀନା, ପ୍ରିନ୍ସିପାଲ ସେକ୍ରେଟାରୀ ଫାଇନାନ୍ସ ଶାଳିନୀ ପଣ୍ଡିତ, ଏନ୍ଆର୍ଏଚ୍ଏମ୍ ସେକ୍ରେଟାରୀ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପରିଦର୍ଶନ କରିଛନ୍ତି। ମୁଁ ତ 16 ତାରିଖରେ ମୁଁ ଜଏନ୍ କଲି ଏଠି ସିଡିଏମ୍ଓ ହିସାବରେ, ଜଗତସିଂହପୁର ସିଡିଏମ୍ଓରୁ ମୁଁ ଟ୍ରାନ୍ସଫର୍ ହୋଇକି ଏଠିକି ଆସିଛି। ଏଠି ଏଡିଏମ୍ଓ ଏଫ୍ଡବ୍ଲୁ ମୁଁ ଥିଲି। ମୋ କାର୍ଯ୍ୟକାଳ ଭିତରେ ଆପଣମାନେ ଦେଖିବେ ଯେ ଯେଉଁଟା ମାନେ ପ୍ରକୃତ ମାନେ ପଜିଟିଭ୍ ୱେରେ ଯାଉଛି, ସବୁ ଲୋକଙ୍କ ପାଇଁ ଭଲରେ। ସାର୍, ଶେଷ ପ୍ରଶ୍ନ, ମୋଟାମୋଟି ଭାବରେ କେତେ ଦୂର ଆପଣ ଖୁସି କରାଇ ପାରିଛନ୍ତି ସଚିବମାନେ? ଯଦି ସେମିତି କହିବେ ମୁଁ 100% ଖୁସି କରାଇ ପାରିଛି। ସାର୍, ମୋ ସରକାର ଯୋଜନା କେତେ ଦୂର କାର୍ଯ୍ୟକାରୀ ହୋଇପାରିଛି ଡାକ୍ତରଖାନା? ମୋ ସରକାର ଯୋଜନା ତ 2 ଅକ୍ଟୋବର ଆରମ୍ଭ ହେଲା, କିନ୍ତୁ ଆମେ 2 ବର୍ଷ ପୂର୍ବରୁ ଆମେ ଯେଉଁ ଯେତିକି ହିସାବରେ ଆମେ କାମ କରିଛୁ, ଯେମିତିକା ବାହାରୁ ଟେଷ୍ଟ ହୋଇପାରିବ ନାହିଁ, ବାହାର ମେଡ଼ିସିନ୍ ଆସିପାରିବ ନାହିଁ, ଇଭିନ୍ ଯଦି ବାହାର ମେଡ଼ିସିନ୍ ଯେଉଁ ଡକ୍ଟରମାନେ ଲେଖିବେ ତାଙ୍କ ଦରମାରୁ କାଟି ଦିଆଯିବ, ସେତେବେଳେ ଏଡିଏମ୍ଓ ଏଫ୍ଡବ୍ଲୁ ସ୍ଟେଜ୍ରେ ମୁଁ ଥାଇକି ବି ସିଡିଏମ୍ଓଙ୍କ ସାଙ୍ଗରେ ଏମିତି ଡିସିଜନ୍ ଆମେ ନେଇ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।